ନମସ୍କାର, ଜେଭିଏମ୍ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ସିଝିର ମାଳି ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ ଆନ୍ତର୍ଜାତୀୟ ମାନବ ଅଧିକାର ମଞ୍ଚଙ୍କ ଗସ୍ତ। ବହୁ ଚର୍ଚ୍ଚିତ କାଶୀପୁର ବ୍ଲକର ଅଶାନ୍ତ ପୂର୍ଣ୍ଣିଗ୍ରାମ ସିଝିମାଳି ନିକଟସ୍ଥିତ ଗ୍ରାମ ଚେରକେଟାଠାରେ ଅନ୍ତର୍ଜାତୀୟ ମାନବ ଜାତୀୟ ସମ୍ପାଦକ ଶ୍ରୀ ଅନୁବ୍ରତ ବାରାଙ୍କ ନେତୃତ୍ୱର ଏକ ଦଳ ଶାନ୍ତି ପ୍ରତିଷ୍ଠାର ବାର୍ତ୍ତା ନେଇ ପ୍ରଭାବିତ ଅଞ୍ଚଳରେ ଗ୍ରାମବାସୀ, ବିଶେଷ ଭାବରେ ଯୁବକମାନଙ୍କ ସହିତ ବୈଠକ କରିଥିଲେ। ସର୍ବପ୍ରଥମେ ଆଦିବାସୀ ଅଧ୍ୟୁଷିତ ସିଜିମାଳି, କଣ୍ଟାମାଳ, ଶାଗବାରୀ ଅଞ୍ଚଳରେ ଏକ ଅଶାନ୍ତ ପରିବେଶକୁ କିପରି ଶାନ୍ତି ଅଣାଯାଇପାରିବ ଆଲୋଚନାରେ ଭାଗ ନେଇ ଗ୍ରାମବାସୀମାନେ ପ୍ରଶାସନର ବର୍ବରତା, ଅମାନୁଷିକ ଅତ୍ୟାଚାର ଓ ମାନବ ଅଧିକାର ଉଲ୍ଲଂଘନ ଏବଂ ଆଦିବାସୀମାନଙ୍କର ସ୍ୱାଧୀନତା ଉପରେ ଗର୍ଜନ କରିଥିଲେ। ପୋଲିସର ମାତ୍ରାଧିକ ଅମାନୁଷିକ କାର୍ଯ୍ୟକ୍ରମକୁ ଘୋର ନିନ୍ଦା ପ୍ରକଟ କରିଥିଲେ। ଅଞ୍ଚଳର ଗ୍ରାମବାସୀ ଆହୁରି ଅଭିଯୋଗ କରି କହିଥିଲେ ଯେ ବେଦାନ୍ତ ଓ ମୈତ୍ରୀ କମ୍ପାନୀ ଆସିବା ଆଗରୁ ଆମ ଆଦିବାସୀମାନେ ଶାନ୍ତିରେ ରହି ଆସୁଥିଲେ। ଖାଲି ଇଲେକ୍ସନ ଟାଇମରେ ହିଁ ସବୁବେଳେ ଆସନ୍ତି, କାମ ସରିଲେ ପଳାନ୍ତି। କେବେ ବି ଏବେ ପର୍ଯ୍ୟନ୍ତ ଆମ ଗାଁକୁ, ଏବେ ବି ଜନ୍ମରୁ ଆଜି ପର୍ଯ୍ୟନ୍ତ ରାସ୍ତା ନାହିଁ ଆମ ଗାଁକୁ। ଦେଖ ଦେଖ। ମୁଁ ବି ଜଣେ ସେ ଆଦିବାସୀ ଝିଅ ହିଁ, ମାତ୍ର ଆଜି ପର୍ଯ୍ୟନ୍ତ କେବେ ରାସ୍ତା ନାହିଁ। ସେଥିରେ ସାର୍ ବି ଆସିଥିଲେ, ରାସ୍ତା ଦେଖିଲେ, ଭିଡିଓ ବନେଇକି ନେଲେ। ମୁଁ ଯାଇଥିଲି ତାଙ୍କ ଗାଁ। କେତେ ବର୍ଷ ହେଲା ଆମ ଗାଁକୁ ରାସ୍ତା ନାହିଁ ସେଇ। କିନ୍ତୁ ଯେବେଠାରୁ ମୈତ୍ରୀ କମ୍ପାନୀ ଆସି ଆମ ସିଜିମାଳି ପାହାଡ଼କୁ ନେବା ପାଇଁ ଅନେକ ପ୍ରୟାସ କରିଲା, ଯାହାଫଳରେ ଆମ ସବୁ ଗ୍ରାମବାସୀ ସିଜିମାଳି ଖଣି ଖନନକୁ ନେଇ ସ୍ଥାନୀୟ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିବା ପ୍ରମାଣ କରିଛି। ଏସବୁ ପରେ ଆମେ ନିରାଶରେ ରହି ଆସୁଥିଲୁ। ହଠାତ୍ ବେଦାନ୍ତ ଓ ମୈତ୍ରୀ ପ୍ରକଳ୍ପ ଖଣି ପର୍ଯ୍ୟନ୍ତ ରାସ୍ତା କାମ ଆରମ୍ଭ କରିବାକୁ ଲାଗିଲେ। ଉକ୍ତ ବିଷୟ ଆମ ଗ୍ରାମବାସୀ ବିରୋଧ କରିବାକୁ ଲାଗିଲେ। ଏହାକୁ ଜିଲ୍ଲାପାଳ ଓ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଶହ ଶହ ପୋଲିସ ପ୍ରଶାସନ ଗ୍ରାମକୁ ଘେରା ବନ୍ଦ କରି ରଖି ଆସିଲେ। ତଥାପି ଆମ ଜଙ୍ଗଲ, ଜମି, ପାଣି, ପବନ କାହାକୁ ଦେବୁ ନାହିଁ ବୋଲି ଆନ୍ଦୋଳନ ଜାରି ରଖିଥିଲେ। ଏଠାରେ ପ୍ରକାଶ ଥାଉ କି ଗ୍ରାମବାସୀଙ୍କ କହିବା ଅନୁଯାୟୀ ଜିଲ୍ଲାପାଳ ଓ ଜିଲ୍ଲା ଏସ୍ପି ମହୋଦୟ ଉଭୟ ମନ୍ତ୍ରୀ କମ୍ପାନୀର ମଧୁଚନ୍ଦ୍ରିକା ଏତେ ବଢ଼ିଗଲା ଯେ ନିରୀହ ଗରିବ ଆଦିବାସୀମାନଙ୍କୁ ଉଠାଇ ନେବା ପାଇଁ ରାତ୍ର 4 ଘଣ୍ଟାରୁ ପୋଲିସ ଦଳ ସହିତ ପ୍ରବେଶ କରିବା ଦ୍ୱାରା ପୋଲିସ ଓ ଗ୍ରାମବାସୀମାନଙ୍କ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣ ହୋଇଥିଲା। ଏହି ଘଟଣାରେ ଉଭୟ ପକ୍ଷରୁ ଆଘାତ ହୋଇଥିଲେ। କିଛି ପୋଲିସ ଅଫିସର୍ସ ଆଉ କିଛି ଆଦିବାସୀ ପୁରୁଷ, ମହିଳା ଘୋର ଆକ୍ରମଣର ଶିକାର ହୋଇ ଚିକିତ୍ସିତ ହୋଇଛନ୍ତି। ଆଦିବାସୀ ସଂଗ୍ରାମୀ ମଞ୍ଚ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଆଦିବାସୀ ସଂଗ୍ରାମୀ ମଞ୍ଚ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଆଦିବାସୀ ସଂଗ୍ରାମୀ ମଞ୍ଚ ଜିନ୍ଦାବାଦ! ପୋଲିସର ଲୁହାବୁହା ଗ୍ୟାସ୍, ବ୍ଲାଙ୍କ ବନ୍ଧୁକ ଚାଳନାରେ ସିଝାର ମାଳି କମ୍ପି ଉଠିଥିଲା। ଇତି ଭିତରେ ଜିଲ୍ଲାପାଳ ମହୋଦୟ ନିଜେ ଯାଇ ଲୋକଙ୍କୁ ଧମକାଇ ଡରାଇଥିବା ଅନ୍ତର୍ଜାତୀୟ ମାନବ ଅଧିକାର ମଞ୍ଚ ଆଗରେ କହିଥିଲେ। ସେମାନେ ଆହୁରି ବି ଅଭିଯୋଗ କରି କହିଥିଲେ ଯେ ଜିଲ୍ଲାପାଳ ଗ୍ରାମବାସୀମାନଙ୍କୁ ତମ ନାଁରେ ପଟ୍ଟା ଅଛି କି ବୋଲି ପ୍ରଶ୍ନ କରିଥିଲେ। ତେବେ ଜିଲ୍ଲାପାଳ ବୋଧେ ଜାଣିନାହାନ୍ତି କି ଏହି ଅଧିବାସୀ ଫିଫ୍ଥ ସେଡ୍ୟୁଲ ଏରିଆରେ ଜମି ଅଧିଗ୍ରହଣ ନିୟମ କ'ଣ ଅଛି ପ୍ରଶ୍ନ କରିଥିଲେ। ସ୍ଥାନୀୟ ତହସିଲଦାର କ'ଣ ପାଇଁ ଜିଲ୍ଲାପାଳଙ୍କୁ ଉକ୍ତ ବିଷୟ ଅବଗତ କରାଇନଥିଲେ, ଯାହାଦ୍ୱାରା ଜିଲ୍ଲାପାଳ ବେଦାନ୍ତ ଓ ମୈତ୍ରୀ ଜାଗା ଜମି ନେଇ ଯାଇଛନ୍ତି ବୋଲି ମାଇକ୍ ଯୋଗେ ପଚାରୁଥିଲେ। ଏସ୍ପି ମହୋଦୟ, ଏତେ ପରିମାଣରେ ପୋଲିସ ଛାଉଣିରେ ପରିଣତ ହୋଇଗଲା କି କେଉଁ ବ୍ୟକ୍ତି ଆମ ନାମରେ କେସ୍ କରିଥିଲେ ଯେ ପୋଲିସ ଆମ ଉପରେ ଅମାନୁଷିକ ଆକ୍ରମଣ କରିପାରିଲା? ଅନେକ ଆଦିବାସୀ ଓ ଭାଇ ଭଉଣୀ, ମାମାନଙ୍କୁ କମ୍ପାନୀ ବିରୁଦ୍ଧରେ କେସ୍ରେ ଜେଲକୁ ପଠାଇ ଦିଆଗଲା। ଏହାର ସତ୍ୟା ସତ୍ୟ ପଦାକୁ ଆସିବା ଦରକାର ବୋଲି ଦାବି କରିଥିଲେ। ଏହାର ଉତ୍ତର ଦେବାକୁ ଯାଇ ଅନ୍ତର୍ଜାତୀୟ ମାନବ ଅଧିକାର ମଞ୍ଚର ପ୍ରତିଷ୍ଠାତା ଶ୍ରୀ ବୋମାଲି କାନ୍ତା ରାଓ ସାମାଜିକ ନ୍ୟାୟ ଓ ସ୍ୱାଧୀନତା କିପରି ବଜାୟ ରହିବ ସହିତ ବଞ୍ଚିବାର ଅଧିକାର ଉପରେ ବୁଝାଇଥିଲେ। ଏହାପରେ ଜାତୀୟ ମାନବ ଅଧିକାର ମଞ୍ଚ ସାଧାରଣ ସମ୍ପାଦକ, ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ନିଜର ବକ୍ତବ୍ୟରେ ଉପସ୍ଥିତ ଗ୍ରାମବାସୀମାନଙ୍କୁ ବୁଝାଇ ଯାଇ କହିଥିଲେ ଯେ ଯାହା ଘଟିଗଲାଣି ଘଟଣା ଏକ ନିନ୍ଦନୀୟ ଓ ଜିଲ୍ଲା ପ୍ରଶାସନର ଅମାନୁଷିକ, ଅଗଣତାନ୍ତ୍ରିକ ବୋଲି ଘୋର ନିନ୍ଦା ପ୍ରକଟ କରିଥିଲେ। ତେବେ ଘଟଣା ପରେ ଯେତେ ରାଜନୀତି ଲୋକେ ଆସି ଆଦିବାସୀମାନଙ୍କ ପାଇଁ ଗମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏହା ଏକ ଆଦିବାସୀଙ୍କ ପାଇଁ ଲଜ୍ଜା ବିଷୟ ଅଟେ। କାରଣ ସବୁ ରାଜନୈତିକ ଦଳମାନେ ବେଦାନ୍ତ ଓ ମୈତ୍ରୀ ଠାରୁ ଅହେତୁକ ଟଙ୍କା ନିର୍ବାଚନ ସମୟରେ ନିଅନ୍ତି। ଏପରିକି ବିଜେପି ସରକାର ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ସେଥିପାଇଁ ଯେଉଁମାନେ ବି ଆସୁଛନ୍ତି, ପରସ୍ପର ଭିତରେ ରାଜନୀତି କରୁଛନ୍ତି। କେବଳ ଗୋଟେ କଥା ସବୁ ଦଳ କହିଛନ୍ତି ଯେ ଏହି ଘଟଣାକୁ ଆମେ ଘୋର ନିନ୍ଦା କରୁଛୁ। ଏହା ଏକ ହାସ୍ୟ କଥା ନୁହେଁ କି ବୋଲି ପଚାରିଥିଲେ। ଆଜି ଲୋକସଭା ସାଂସଦ ଗଲେ କୁଆଡ଼େ? ସ୍ଥାନୀୟ ବିଧାୟକ ଗଲେ କୁଆଡ଼େ? କାହିଁ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଗରେ ସିଝିର ମାଳି ରକ୍ଷା ପାଇଁ ଅନଶନରେ ବସୁନାହାନ୍ତି କାହିଁକି ବୋଲି ସେ ନିଜର କ୍ଷୋଭ ପ୍ରକାଶ କରିଥିଲେ। ଆଇନ ସମସ୍ତଙ୍କ ପାଇଁ ସମାନ ଅଟେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଉପରେ। ତେବେ ଯାହା ହୋଇଯାଇଛି, ତାହାକୁ ଘାଣ୍ଟିଲେ କିଛି ଲାଭ ନାହିଁ। ବରଂ ଆମ ଅଞ୍ଚଳରେ ଆପଣମାନେ ଶାନ୍ତି କେମିତି ଫେରିଆସିବ, 144 କେମିତି ଉଠାଯିବ, ସ୍ୱାଭାବିକ ଜୀବନ ପୁଣି ଫେରିଆସିବ, ସେଥିପାଇଁ ସମସ୍ତେ ଆଗକୁ ଆସିଲେ ସଫଳତା ପାଇ ପାରିବା ବୋଲି ଗ୍ରାମବାସୀଙ୍କୁ ଆଗେଇ ଆସିବା ପାଇଁ ଅନୁରୋଧ କରିଥିଲେ। ଆଉ ଏହି କାମ ପାଇଁ ଆପଣମାନଙ୍କ ସହିତ ଆମେ ଅଛୁ କହିବା ସହ ଉକ୍ତ ଅଭାବନୀୟ ଘଟଣାର ନିରପେକ୍ଷ ଏକ ଉଚ୍ଚତମ ନ୍ୟାୟାଳୟର ବିଚାରପତିଙ୍କ ଦ୍ୱାରା କରାଯାଉଥିଲା ବୋଲି କହିଥିଲେ। ଶାନ୍ତି ନ ଫେରିବା ପର୍ଯ୍ୟନ୍ତ ଆଇନକୁ ହାତକୁ ନ ନେବା ଅନୁରୋଧ କରିଥିଲେ। ସେହିପରି ରାଜ୍ୟ ଉପସଭାପତି ନନ୍ଦିତା କାଡ୍ରାଙ୍କା ଅଭିଯୋଗ କରି କହିଥିଲେ ଯେ ବିଧାୟକ ହେଉ କି ଏମ୍ପି ହୁଅନ୍ତୁ, ନିର୍ବାଚନ ଆଗରୁ ଦିନରେ ସ୍ୱପ୍ନ ଦେଖନ୍ତି, ପରେ ତମେ କିଏ ମୁଁ କିଏ ବୋଲି କହନ୍ତି। ତେବେ ଆମେ ସବୁ ଏକଜୁଟ ରହିଲେ ସବୁ ଭଲ ହେବ। ଆଜିର ଏହି ଶାନ୍ତି ପ୍ରତିଷ୍ଠା ପ୍ରୋଗ୍ରାମରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଉପସ୍ଥିତ ଥିଲେ। ସଞ୍ଜୀବ ନାୟକ, ଅଙ୍ଗଦ ନାୟକ, ଦୀପୁ ନାୟକ, ନରେନ୍ଦ୍ର ନାୟକ, ଅଜୟ ନାୟକ, ବେଲଭଦ୍ର ନାୟକ, ବୋଲଭଦ୍ରା ନାୟକ, ରାଜେଶ ନାୟକ, ସୀମାଞ୍ଚଳ କୁତ୍ରୁକା, ଅପନା ମିସ୍ ଅପନା ମିଣ୍ଡିକା, ଆଶିଷ ନାୟକ, କିରଣ ନାୟକ, ରଞ୍ଜନ ନାୟକ, ନବୀନ ଗୌଡ଼, ଦେବାଶିଷ ନାୟକ, ଅରୁଣ ନାୟକ, ବାମୁନ ମାଝୀ ଉପସ୍ଥିତ ଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ଅଜୟ ନାୟକ, ପ୍ରେସିଡେଣ୍ଟ ଅଜୟ ନାୟକ ପରିଚାଳନା କରିଥିଲେ। ରାୟଗଡ଼ାରୁ ମୁଖ୍ୟ ସମ୍ପାଦକ ଶ୍ରୀ ଅନୁବ୍ରତ ବାରାଙ୍କ ରିପୋର୍ଟ, ଜେବିଏମ୍ ଟିଭି।